ସୂଚନା ମିଡିଆ, ଖବରର ମାଧ୍ୟମ। କେମିତି ଜଣେ ଗର୍ଭବତୀ ମହିଳା ତାର ପିଲାକୁ ଟିକିଏ ଭଲରେ ଜନ୍ମ ଦେଇପାରିବ, ଏନେଇ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଆଉ ଏଥିପାଇଁ ଡାକ୍ତର ଓ ଷ୍ଟାଫ୍କୁ ମଧ୍ୟ ଦିଆଯାଇଛି ନିଯୁକ୍ତି। କିନ୍ତୁ ଏହି ଡାକ୍ତର ଓ ଷ୍ଟାଫ୍ଙ୍କ ମନମୁଖୀ କାର୍ଯ୍ୟ ପାଇଁ ଜଣେ ପ୍ରସୂତି ମହିଳା ଗଛ ମୂଳେ ନିଜ ଶିଶୁପୁତ୍ରକୁ ଦେଇଛନ୍ତି ଜନ୍ମ। ଆଉ ଫେଲ୍ ମାରିଛି ଏଠି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଡିଣ୍ଡିମ ପିଟୁଥିବା ବିକାଶର ଚିତ୍ର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାସଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠି ଜଣେ ପ୍ରସୂତି ମହିଳା ଚିକିତ୍ସାଳୟ କ୍ୟାମ୍ପସ ଭିତରେ ଥିବା ଏକ ଗଛ ତଳେ ନିଜ ଶିଶୁପୁତ୍ରକୁ ଦେଇଛନ୍ତି ଜନ୍ମ। ଆଉ ଡାକ୍ତରଖାନାରେ ଝୁଲିଥିଲା ତାଲା। ସୂଚନା ଅନୁଯାୟୀ, ବିରାସଳ ପଞ୍ଚାୟତ ଅନ୍ତର୍ଗତ ରହଣି ଗାଁର ସନ୍ତୋଷ ନାୟକଙ୍କ ପତ୍ନୀ ଦେବକୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ଆଶା ଦିଦିଙ୍କ ସହାୟତାରେ ତାଙ୍କୁ ବିରାସଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତରଖାନାରେ ତାଲା ଝୁଲିବା ସହ କୌଣସି ଡାକ୍ତର କିମ୍ବା ଷ୍ଟାଫଙ୍କର ଦେଖା ମିଳିନଥିଲା। ଏମିତିକି ପ୍ରସୂତିଙ୍କ ସ୍ୱାମୀ ଏବଂ ଆଶା ଦିଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ ଷ୍ଟାଫଙ୍କୁ ଡାକିଥିଲେ, ମାତ୍ର କେହି ଆସିନଥିଲେ। ତେବେ ଅସହ୍ୟ ଗର୍ଭ ଯନ୍ତ୍ରଣା ହେବାରୁ ପ୍ରସୂତି ଜଣକ ଗଛ ତଳେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତୁମ ନାଁ କ'ଣ? ସନ୍ତୋଷ ନାୟକ। ତମେ ତାଙ୍କର କ'ଣ ହବ ପେସେଣ୍ଟଙ୍କର? ସ୍ୱାମୀ। ପ୍ରଥମରୁ ଶେଷ ଯାଏଁ ତମର କ'ଣ ଘଟଣା ଘଟିଛି କୁହ। ମୁଁ ଆସିଲି, ତାଙ୍କୁ ଆସିଲି ମେଡ଼ିକାଲକୁ, ଟୋଟାଲି ସେ ଘରୁ କେଉଁଥିରେ ଆସିଲ? ଘରୁ? ହଁ, ବାଇକରେ। ବାଇକରେ ଆସିଲ ଘରୁ? ହଁ। ଏଠି କେତେଟା ବେଳକୁ ପହଞ୍ଚିଲ? 7ଟା। କେତେଟା ବେଳକୁ ପିଲା ଜନ୍ମ ହେଲା? 8ଟା। କେଉଁଠି, ମେଡ଼ିକାଲ ଭିତରେ ନା ପଦାରେ? ପଦାରେ। ଗଛ ମୂଳେ? ଗଛ ମୂଳେ। ଏଇ କଂକ୍ରିଟ ରାସ୍ତା ଉପରେ? ହଁ। ସେତେବେଳେ ପାଖରେ କିଏ ଥିଲେ ନା କେହି ନଥିଲେ? ଆଶା ଦିଦି ଥିଲେ। ଆଶା ଦିଦି କେବଳ ଥିଲେ? ହଁ। ଆଉ ମେଡ଼ିକାଲ ଷ୍ଟାଫ୍ କେହି ନଥିଲେ? କେହି ନଥିଲେ। ଏ ଡାକିଥିଲ ସମସ୍ତଙ୍କୁ ନା ଡାକିନ କାହାକୁ? ଡାକିଥିଲି। ସମସ୍ତଙ୍କୁ ଡାକିଥିଲ? ହଁ। ଗେଟ୍ ତାଲା ଖୋଲିଥିଲେ ନା ଗେଟ୍ ତାଲା ବି କିଛି ଖୋଲି ନଥିଲେ? ଖୋଲି ନଥିଲେ। ପିଲାଟା ଜନ୍ମ ହେଲା ପରେ ଭିତରକୁ ନେଲେ? ନେଲେ। ଏବେ ତମ ପିଲା ସୁସ୍ଥ ଅଛି? ହଁ। ଯେ ପେସେଣ୍ଟ ତାଙ୍କ ନାଁ କ'ଣ, ପିଲାର ମା ଯିଏ? ଦେବକୀ ନାୟକ। ଦେବକୀ ନାୟକ। ପୁଅ ନା ଝିଅ ହେଇଛି? ପୁଅ। ପୁଅଟେ? ହଁ। ପିଲାଟି ସୁସ୍ଥ ଅଛି? ହଁ। ଏଠି ଘଣ୍ଟା କେତେ ସମୟ? ଘଣ୍ଟାଟେ ଅପେକ୍ଷା କଲ? ଘଣ୍ଟାଟେ। ପଦାରେ? ପଦାରେ। ହଉ, ପିଲାଟି ପଦାରେ ଜନ୍ମ ହେଇଥିଲା ନା ଭିତରେ? ପଦାରେ। ଏଇ ପାଖକୁ ଠିଆ ହବ। ହଁ, ଠିଆ ହବ, କିଛି ନାହିଁ। ତମେ ଏଠି କେତେ ସମୟ ଅପେକ୍ଷା କଲ? ସାର୍ ବାପା, ଘଣ୍ଟେ ଘଣ୍ଟେ ହବ ଡାକିଲୁ ତ, ପୁଅ ଡାକିଲେ, ଆଶା ଦିଦି ଆଇଥିଲେ। ଆଶା ଦିଦି ଆସିଥିଲେ, ଆଉ କେହି ଶୁଣିଲେନି? ଆଉ ତ କହିଲେ କେହି ନାହାନ୍ତି। ଆଉ କେହି ନାହାନ୍ତି ମେଡ଼ିକାଲରେ? କହିଲେ ମେଡ଼ିକାଲ କେହି ନାହାନ୍ତି। ତମ ଭିତରେ ବି ଭର୍ତ୍ତି କଲେନି? ନାଇଁ, ଚାବି ତ ପଡ଼ିଥିଲା। ଚାବି ପଡ଼ିଥିଲା। ଏଠି ଘଣ୍ଟାଟେ ଅପେକ୍ଷା କଲ ନା କେତେ ସମୟ? ହଁ, ଘଣ୍ଟାଟା। ସତ କହୁଛ? ହଁ, ସତ କହୁଛି। ଘଣ୍ଟାଟା ଅପେକ୍ଷା କରୁଥିଲା। ପିଲା ପିଲାଟା ଏଇ ପଦାରେ ଜନ୍ମ ହେଲା ନା ଭିତରେ? ଆଶା ଦିଦି କହୁ। ବାହାରେ। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ସେଠାରେ ଥିବା ଡାକ୍ତର କାର୍ଯ୍ୟ ଛାଡ଼ି ଯାଇଥିଲେ କୁଆଡ଼େ? ତାଙ୍କର ଏମିତି ମନମୁଖୀ କାର୍ଯ୍ୟ କ'ଣ ପାଇଁ? କ'ଣ ଚିକିତ୍ସାଳୟରେ ନିଯୁକ୍ତି ପାଇଛନ୍ତି ଚିକିତ୍ସାଳୟରେ ତାଲା ପକାଇ ଘରେ ଶୋଇବାକୁ? ଏବେ ଦେଖିବାକୁ ବାକି ରହିଲା କି ଏଭଳି ଡାକ୍ତରଙ୍କ ପ୍ରତି କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ସହ ରାମନାଥ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।